श्री सुदशा व्रत कथा। लक्ष्मी पद्मवने कदम्ब कुसुमे श्री विष्णु वक्षस्थले दाम्पत्य वदने नरेन्द्र भुवने पूर्वांगना सुचने मातंगे तुरंगे वृक्षे च धवल गोष्ठे सुगंधालये सर्वत्रैलोक्य विराजिता गुणमयीं सीते प्रातवससि बंदई परम लक्ष्मी जगत तारिणी समुद्र मंथन जात होइलु तु पुणी तेणु करी नाम हेला लक्ष्मी नारायणी विष्णुंक घरणी मागो अटुक मलिनी एथो अनंतरे दिने मंत समये नारद महर्षि इंद्र भुवन विजये षडर्घ्य देई इंद्र पाद पूजा कले बसिवा निमंते दिव्य आसने कदेले इंद्रवाच केवण व्रत कले केवण फल पाई घरणी पुत्र दुहिता के मन्ते मिलई एहा मते संक्षेपीण कहिबा गोसाई तब मुख शुणिले जे प्रत्यजीवी मोहि नारद वाच शुण एबे इंद्र सेहि व्रतर महिमा जहिरे संतोष हुअन्ति महालक्ष्मी उमा मंचमंडल रे सारवंती नगर तहि विष्णु कर बोली अटे द्विजवर ताहार भारी जानाम अटे लक्ष्मीवती से ब्राह्मणी लक्ष्मी व्रत सर्वदा करन्ति लक्ष्मींकर दया जेणु हेला ता उपरे अचल संपत्ति भोग करे मंचपुरे एथो अनंतरे इंद्र शुण मन देई लक्ष्मींकर व्रत तोते कहिबा बुझाई माघ मास शुक्ल पक्ष दशमी गुरुवार श्री सुदशा व्रत गोटी पड़े से दिनर सेहि दिन ब्राह्मणी जे प्रभात उठिला एक बनी गाईर से गोबर आनिला सुसंच करीण गोबरे घर दुआर लिपिला नदी रे स्नान करीण घर को ओइला तंडोल बाटीण झोटी आभरण कला श्री परमा लक्ष्मी को से सुमरणा कला 10 वर्ण मुरुजरे पितुड़ी लिहिला 10 जे पाखुड़ा करी पद्मे क लेखिला तहिर उपरे पूर्ण घटके स्थापिला घटर उपरे च्युत डाले कथोइला नारिकेल एक गोटी घट परे देले 10 मुखी दीपावली जागर जालिले 10 खिय धला सूत्रे व्रत को बांधिले चौरी नामेण बेत पाखरे थोइले 10 मुष्टि तंडुल जे घट पाखे देले बदरी फल गोटिए गोटिए जे देले उपरे चंद्र ताप चांदुआ टणाइले 10 मेंचा हलदी जे पूर्ण कुंभ देले सिंदूर कजोल नहीं घट रे देले
ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲେ। ଛେନା ପଣା କଦଳୀ ସେ ସରଘୃତ ଦେଲେ। 10 ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ। ନୈବେଦ୍ୟ ନେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀଙ୍କି ସେ ସୁମରଣା ଯେ କଲେ। ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। 10 ନାମ ଧରିଣ ଯେ ବ୍ରତ ଗଣ୍ଠି ଦେଲେ। ଲକ୍ଷ୍ମୀ ନାରାୟଣୀ ବୋଲି ସୁମରିଲେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଯେ ବନ୍ଦାପନା କଲେ। ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ମେଞ୍ଚା ପ୍ରାୟ ବ୍ରତ ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ନେଇଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଓଇଲା। ବ୍ରତ ନ ଦେଖିଣ ସେହୁ ବିସ୍ମିତ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଛି। ଦେଖିଲା ଯେ ବ୍ରତ ଚିଲ ଘେନି ଯାଉଅଛି। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତରେ ଅଦୃଶ୍ୟ ହୋଇଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲେ। ମୃଗୟା ବିନୋଦେ ନଳ ବନସ୍ତକୁ ଗଲେ। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ। ଏ ବନସ୍ତେ କେ କାନ୍ଦୁଛି ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କରିଲେ। ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀଙ୍କ ଦେଖି ରାଜା ବିସ୍ମିତ ହୋଇଲେ। କି ନିମନ୍ତେ କାନ୍ଦୁଅଛ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହି। ମୋର ଦୁଃଖକୁ ବାବୁ ପାରିବେ କି ଯେ ଫେଇ। ନଳ ରାଜା ବୋଇଲେ ହେ ଯେ ଦୁଃଖ ତୋହର। ମୁଁ ଆଗେ କହିଲେ ତାହା କରିବ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଇଲେ ଉତ୍ତର। ସତ୍ୟ କର ତୁମ୍ଭେ ରାଜା କହିବି ଛାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ। ଯାହା ତୁମେ ମାଗ ତାହା ଦେବ ହିଁ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରସ ହୋଇଲେ।
ମୋହର ସୁଦଶା ବ୍ରତ ଚିଲ ଘେନି ଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ତୁମ୍ଭେ ଦେବ ହୋ ନୃପତି। ଏହା ଶୁଣି ମହାରାଜା ସନମତ କଲେ, ବ୍ରାହ୍ମଣୀଙ୍କୁ ଘେନି ନିଜ ରାଜ୍ୟ ଚଳିଗଲେ। ବ୍ରାହ୍ମଣୀଙ୍କୁ ସିଂହ ଦ୍ୱାରେ ବସାଇ ନୃପତି, ଅନ୍ତପୁରକୁ ଗମନ କଲେ କତଡ଼ତି। ରାଣୀଙ୍କୁ ଯାଇଣ ନଳ ରାଜା ଯେ କହିଲେ, ଆମ୍ଭଙ୍କୁ ଏକ ମାଗୁଣି ଦେବ କି ବୋଇଲେ। ଏହା ଶୁଣି ମହାରାଣୀ ସ୍ତବଧ ହୋଇଲେ, ଆମ୍ଭଙ୍କୁ କିସ ମିଳିବ ଦେବଇଁ ବୋଇଲେ। ନଳ ରାଜା ବୋଇଲେ, ଗୋ ସତ୍ୟ ଏବେ କର, ତେବେ ମୁଁ କହିବି ସିନା ମାଗୁଣି ମୋହର। ଏହା ଶୁଣି ମହାଦେଇ ସତ୍ୟ ବାକ୍ୟ କଲେ, ଯେ ଇଚ୍ଛା ତୁମ୍ଭର ରାଜା ମାଗ ହୋ ବୋଇଲେ। ସତ୍ୟ ବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର, ଶ୍ରୀ ସୁଦଶା ବ୍ରତ ଗୋଟି ଦିଅ ଗୋ ତୁମ୍ଭର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ, ଶ୍ରୀ ସୁଦଶା ବ୍ରତ ଦେବା ନୁହଁଇ ବୋଇଲେ। ଏହି ବ୍ରତ ଗୋଟି ଅନ୍ୟକୁ ଯେନ ଦିଅନ୍ତି, ବ୍ରତ ଦେଲେ କନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାନ୍ତି। ଦରିଦ୍ର ଭିକ୍ଷୁକ ବ୍ୟାଧିବନ୍ତ ସେହୁ ହୋଇ, ଲକ୍ଷ୍ମୀଙ୍କ ବ୍ରତକୁ ଏହା ଦେଇ ନ ପାରଇ। ଜଞ୍ଜାଳ କରିଣ ରାଜା ପୁନଶ୍ଚ ମାଗିଲେ, ହସ୍ତରୁ ଖସାଇ ବ୍ରତ ରାଜା करे ଦେଲେ। ବ୍ରତ ପାଇ ମହାରାଜା ବେଗେ ଚଳିଗଲେ, ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇଣ ଯେ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ରାଜାକୁ ଆଶିଷ କରି ନିଜ ପୁରେ ଗଲା। ସେ ବ୍ରତ ନେଇଣ କଞ୍ଚା ଦୁଧରେ ଧୋଇଲା, 10 ଗୋଟି ମଣ୍ଡା କରି ପାଣି ଛଡ଼ାଇଲା। ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲେ, ପାରଣ କରି ବ୍ରାହ୍ମଣୀ ଆନନ୍ଦେ ରହିଲେ। ନାରଦ ବୋଇଲେ, ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କ ବିପତ୍ତି ତତେ ଦେବା କହି। ଚରିଯିବା ଗୋରୁ ଆଉ ଘରକୁ ନଇଲେ, ପୋତିଲାର ଧନ ସବୁ ବାସୁକି ହରିଲେ। ଧାନ ଚାଉଳ ତ ସବୁ ବସି ସେ ଖାଇଲେ, ଶତ୍ରୁ ଆସିଣ ରାଜ୍ୟରେ ଉପଗତ ହେଲେ। ରାଜା ରାଣୀ ବସ୍ତ୍ର ଅନ୍ନ କିଛି ନ ପାଇଲେ, ରାଜାଙ୍କୁ ରାତ୍ରରେ କାଳ ପୁରୁଷ ଡାକିଲେ। ରାଜ୍ୟ ଛାଡ଼ି କରି ରାଜା ପଳାଇଣ ଯା, ରାଜେ ଥିଲେ ନିଶ୍ଚୟ ମରିବୁ ନୃପନାହା। ଏହା ଶୁଣି ନଳ ରାଜା ଚେତିଣ ଉଠିଲେ, ମହାଦେଇ ପାଶେ ଯାଇ ସକଳ କହିଲେ। ଚାଲ ତୁମ୍ଭ ପିତା ଘର ଯିବା ହୋ ବୋଇଲେ। ଏହା ଶୁଣି ମହାଦେଇ ସନମତ କଲେ, ସଭାଚନ୍ଦ୍ର କୁମରକୁ ହକାରି ଆଣିଲେ। ଗୃହକୁ ଛାଡ଼ିଣ ବିଜେ ରାଜା ରାଣୀ ଗଲେ। ପ୍ରଥମରେ ଯାଇ ଏକ ପୋଖରୀ ଦେଖିଲେ, ଏଠାରେ ସ୍ନାନ ରାଣୀ କରିବା ବୋଇଲେ।
एठारे स्नान करी से किस जे करिबा पाखरे तो किछि नाही कण खाइबा। एहा कही राजा राणी जलरे पशिले चारोटी गड़िश माछ धरिण आनिले। एही माछ पोड़ी राणी रखी थाओ नेई पाखे अछि ग्रामे भिक्षा मागिण आणई। एहा कही महाराजा विजे करी गले विष्णुंकर पंडा घरे प्रवेश होइले। आम्भଙ୍କୁ भोजन किछि देव कि बोइले एहा शुणी ब्राह्मणे जे अन्न आनी देले। हरस होई राजा जे लेउटी आइले गृहे पत्नी करे अन्न दान को थोइले। झांप देई काक पक्षी दान घेनी गला तले पड़ी अन्न माटी धूली होई गला। बीरस होइण राजा सेठारु आसिले एहा देखी महाराणी स्तंभीभूत हेले। जेउ माछ पोड़ी राणी रखिथिले नेई सेही माछ जीव पाई जळे गले डेई। आचंबित होई राणी कले क्रंदन पासे आसी महाराजा मिलिले बहन। महाराणी बोले लक्ष्मी छाड़िले आम्भଙ୍କୁ पोड़ा माछ जीव पाई डेइले जलकू। एहा देखी महाराजा विस्मय होइले चालो एठा बरु जीवा बोलिण बोइले। एते कही राजा राणी विजे करी गले बनस्थ भितरे एक नदी जे देखिले। सभा चंद्र कुमार को कोଳରେ धइले नदी पार होई राजा राणी जाउथिले। एमंत समय एक कुंभीर मिलिला सभा चंद्र कुमार को तड़ती गिलिला। एहा देखी राजा राणी बेगे पळाइले कांदी कांदी जाइण जे बनस्ते पशिले। भंगा मंदिर गोटाए सेठारे देखिले राजा राणी जे मंदिर भितरे रहिले। अलंकार खोली राणी आंचले बांधिले सेहिठारे राजा राणी श्रमे निद्रा गले। से मंदिर कांथे चित्र मयूर जे थिला राणी अलंकार मान सबु गिली देला। राणी नयने काल निद्रा जे घारिला राणी को छाड़ी राजा तहु पळाइला। सेठावरु नळ राजा भ्रमी भ्रमी गला भीमराज्य राज्ये जाई प्रवेश होइला। भीमराजा आगरे से जणाइले जाई आमଙ୍କୁ रख हे राजा किछि पण देई। केउ देशे घर पुणी केउ जाति पुण केउ केउ विद्यमान करिछ साधन। नळ राजांकर सुपकार थिली मुहि गौरी सौरी विधि रांधणा जाणई। एहा शुणी भीम राजा हरस होइले आंभ सुपकार होई थाओ जा बोइले। आज्ञा पाई नळ राजा सहमत कले रोषेई शाल रे जाई प्रवेश होइले।
ରାତ୍ର ପାହିଲାରୁ ରାଣୀ ନିଦ୍ରାରୁ ଉଠିଲେ। ରାଜାଙ୍କୁ ନ ଦେଖି ରାଣୀ ଡାକ ଚାରିଦେଲେ। ରାଜାଙ୍କୁ ନ ପାଇ ରାଣୀ କାନ୍ଦି କାନ୍ଦି ଗଲା। ଛନ୍ନ ଛନ୍ନ ହୋଇ ସେ ସ୍ଥାନରୁ ଚଳିଗଲା। ବାଟେ ରାଣୀ ପଚାରି ପଚାରିଣ ଯେ ଗଲା। ଭୀମ ରାଜା ରାଜ୍ୟେ ଯାଇ ପ୍ରବେଶ ହୋଇଲା। ଭୀମସେନ ଅନ୍ତପୁରେ ଯାଇଣ ମିଳିଲା। ଲକ୍ଷ୍ମୀଙ୍କ ମାୟାରୁ ନିଜ ମାତା ନ ଚିହ୍ନିଲା। ଦମୟନ୍ତୀ କହନ୍ତି ଯେ ମହାଦେଇ ପାଶ। ଭାତ ଲୁଗା ଦେଇ ରଖ ତୁମର ଉଆସ। ନଳ ରାଜାଙ୍କର ଦାସୀ ହୋଇଥିଲି ମୁହିଁ। କର୍ମ ଭାଗ୍ୟରୁ ମୁହିଁ ସେଠାରୁ ଆସଇ। ଏହା ଶୁଣି ମହାଦେଇ ହରଷ ହୋଇଲେ। ଆମ୍ଭ ଅନ୍ତପୁରେ ଦାସୀ ହୋଇଥାଅ ଭଲେ। ଏହା ଶୁଣି ଦମୟନ୍ତୀ ସନମତ କଲେ। ନଳ ଦମୟନ୍ତୀ ଦୁହେଁ ସେଠାରେ ରହିଲେ। ଏଥୁ ଅନନ୍ତରେ ଶୁଣ ଇନ୍ଦ୍ର ମନ ଦେଇ। ନଳ ରାଜାଙ୍କର ଶୁଭ ବାର୍ତ୍ତା ଦେବା କହି। ଭାଦ୍ର ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର। ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ପାଟ ଜ୍ୟୋତିଷ ଯାଇ ରାଣୀଙ୍କୁ ସେ କହିଲା। କାଲିଠୁ ସୁଦଶା ବ୍ରତ ପଡ଼ୁଛି ବୋଇଲା। ଜ୍ୟୋତିଷଙ୍କୁ ଧନ ରତ୍ନ ଦେଇ ବିଦା କଲା। ଦାସ ଦାସୀ ମାନଙ୍କୁ ଡାକିଣ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀ ମାନେ ଚଳିଗଲେ। ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲେ। ସୁସଞ୍ଚ କରିଣ ଘର ଦୁଆର ଲିପିଲେ। ନଦୀରେ ସ୍ନାନ କରିଣ ଘରକୁ ଆସିଲେ। ତଣ୍ଡୁଳ ବାଟିଣ ଝୁଣ୍ଟି ଆଳପଣା ଦେଲେ। ଏହା ଦେଖି ଦମୟନ୍ତୀ ରାଣୀକୁ କହିଲେ। ମହାରାଣୀ ମୋ ପ୍ରତି ଦୟା ରଖିଥିବେ। ଓଷାର ଉପକରଣ ଯେବେ ମତେ ଦେବେ। ଶ୍ରୀ ସୁଦଶା ବ୍ରତ ଟିକୁ କରନ୍ତି କହିଲେ। ଏହା କହି ମହାଦେଇ ସନ୍ତୋଷ ହୋଇଲେ। ବ୍ରତ ଯେ କର ତୁମ୍ଭେ କର ଗୋ ଗୋ ବୋଇଲେ। ଦମୟନ୍ତୀ ଶୀଘ୍ର ସ୍ନାନ କରିଣ ଆସିଲେ। ଅତି ଯତନରେ ନେଇ ଘଟ ଯେ ସ୍ଥାପିଲେ। ହଳଦୀ ଚନ୍ଦନ ନେଇ ଘଟ ପରେ ଦେଲେ। ଚୋତ ଡାଳ ଦେଇ ଦୀପ ମାନ ଲଗାଇଲେ। ଧୂପ ଦୀପ ନୈବେଦ୍ୟ ଯେ ଗନ୍ଧ ପୁଷ୍ପ ଦେଲେ। ପୁରମଣ୍ଡା 10 ଗୋଟି ଆଗରେ ଥୋଇଲେ। ମହାଲକ୍ଷ୍ମୀଙ୍କୁ ସୁମରି ସେଠାରେ ବସିଲେ। ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି ଦେଲେ। ଆସ ଆସ ମହାଲକ୍ଷ୍ମୀ ହୃଦେ ସୁମରିଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ। ଭୋଗର ଲକ୍ଷ୍ମୀ ମୋତେ ଯେ ଅନୁଗ୍ରହ ହେଉ। ପୁତ୍ର ଗେରସ୍ତ ଆବର ରାଜ୍ୟ ପ୍ରାପ୍ତ ହେଉ। ଏମନ୍ତ ଭାବନା କରି ମନେ ସୁମରିଲେ। ପ୍ରସନ୍ନ ହୋଇଣ ଲକ୍ଷ୍ମୀ ରାଣୀକୁ କହିଲେ। ଯାଅ ତୋର ପୁତ୍ର ସ୍ୱାମୀ ପ୍ରାପ୍ତ ହୋଇବେ। ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ। ନଳ ରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ଯେ ହୋଇଲେ। ଏଣେ ନଳ ରାଜାଙ୍କର ମନ୍ତ୍ରୀ ବିଚାରିଲେ। ଆମ୍ଭର ଯେ ମହାରାଜା କେଣେ ଚଳିଗଲେ। ରାଜ୍ୟରେ କାହାକୁ ରାଜା କରିବ ବୋଇଲେ। ଏହା ଶୁଣି କେହି ବୋଲେ ହେବି ମୁଁ ରାଜନ। ଆଉ କେହି ବୋଲେ ମୁହିଁ ଦେବି ନୃପରାଣ। ଏହିପରି ପରସ୍ପର କରିଲେ କଗୋଳ। ତହିଁ ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀ ବର। ମନ୍ତ୍ରୀ କହେ ଆମ ରାଜା କେଉଁଠାରେ ଛନ୍ତି। ଆଉ ଜଣେ କେଉଁ ପରି ହୋଇବ ନୃପତି। ମନ୍ତ୍ରୀ ବୋଇଲେ ଶୁଣ ସର୍ବେ ମୋ ବିଚାର। ପାଟହସ୍ତୀକୁ ମଣ୍ଡିଣ ଛାଡ଼ ଯା ସତର। ସୁବର୍ଣ୍ଣ କଳସେ ଗଙ୍ଗା ଜଳସି ରେ ଦେଇ। ଛାଡ଼ିଦେବା ଯାହା ପରେ ଢାଳିବ ଯେ ସେହି। ତାହାକୁ ରାଜ୍ୟରେ ରାଜା କରିବାଟି ଜାଣ। ପାଟହସ୍ତୀ ମଣି ଛାଡ଼ିଦେଲେ ତତକ୍ଷଣ। ମନ୍ତ୍ରୀ ପୁରୋହିତ ଆଦି ସକଳ ଚଳିଲେ। ରାଜ୍ୟର ପରଜା ବୃନ୍ଦ ସର୍ବେ ଗୋଡ଼ାଇଲେ। ନିଜ ଇଚ୍ଛା ମତେ ହସ୍ତୀ ଦ୍ରୁତଗାମୀ ହୋଇ। ଭୀମରାମ ରାଜ୍ୟ ପ୍ରବେଶିଲା ହସ୍ତୀ ଯାଇ। ପାଟହସ୍ତୀ ଯାଇ ନଳ ରାଜାଙ୍କୁ ଭେଟିଲା। ସୁବର୍ଣ୍ଣ କଳସ ନଳ ଶିରରେ ଢାଳିଲା। ରାଜାଙ୍କୁ ନେଇଣ ହସ୍ତୀ ପୁଷ୍ପରେ ବସିଲେ। ଜୟ ନଳ ରାଜା ବୋଲି ଉଚ୍ଚଡ଼ା କଦେଲେ। ସେ ନଗରର ନର ନାରୀ ମାନେ ଦେଖୁଥିଲେ। ରାଜାଙ୍କ ଅଗ୍ରତେ ଯାଇ ସମସ୍ତେ କହିଲେ। ଗୁପ୍ତେ ନଳ ରାଜା ସୁପକାର ପଣେ ଥିଲେ। ଏଥି ଥିବା ଯାଏ ତାଙ୍କୁ କେହି ନ ଚିହ୍ନିଲେ। ତାଙ୍କ ରାଜ୍ୟ ପାତ୍ର ମନ୍ତ୍ରୀ ସମସ୍ତେ ଅଇଲେ। ନଳ ରାଜାଙ୍କୁ ହସ୍ତୀ ଯେ ପୃଷ୍ଠେ ବସାଇଲେ। ଏହା ଶୁଣି ଭୀମ ରାଜା ହରଷ ହୋଇଲେ। ନଳ ରାଜାଙ୍କୁ ଗୌରବ କରି ଘେନି ଗଲେ। ଅନ୍ତପୁରରେ ଦମୟନ୍ତୀକୁ ରାଣୀ ଯେ ଚିହ୍ନିଲେ। ଏତ ଆମ ଦମୟନ୍ତୀ ଦୁହିତା ବୋଇଲେ। କି ନିମନ୍ତେ ଆସି ଏଥି ଗୁପତେ ରହିଲ। କି ନିମନ୍ତେ ବିରୂପା ରୂପ ହୋଇଥିଲ। ଦମୟନ୍ତୀ ଏହା ଶୁଣି ବୁଝାଇ କହିଲେ। ଲକ୍ଷ୍ମୀ ଦ୍ରୋହୀ କରିବାରୁ ରାଜ ତଡ଼ାଇଲେ। ବନସ୍ତ ମଧ୍ୟରେ ସଭା ଚନ୍ଦ୍ରକୁ ହରାଇ। ମୋତେ ଛାଡ଼ି କରି ରାଜା ଗଲେ ପଳାଇ। ଏହା ଶୁଣି ମହାଦେଇ ରାଜାଙ୍କୁ କହନ୍ତି। ଆମ୍ଭ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଭୀମ ରାଜା କହନ୍ତି ଯେ ନଳ ଆସିଛନ୍ତି। ଏହା ଦେଖି ରାଜା ରାଣୀ ହରଷ ହୁଅନ୍ତି। ଦମୟନ୍ତୀଙ୍କୁ ଧରିଣ ନଳ ପାଶେ ଗଲେ। ଦମୟନ୍ତୀଙ୍କୁ ଦେଖିଣ ନଳ ଖୁସି ହେଲେ।
राजा राणी पाद तलरे से पड़िले मनोवांछा पूर्ण हेउ बोलिण बोइले किछि दिन नल पुणी सेठारे रहिले एहा देखि राजा राणी हरस होइले राजांको ग्रते जाई नल जणाइले निज राज्य जीवु आंबे आज्ञा जे होइले विधि मते सनमान नल राजांको जे कले पाट पीताम्बरी मान राजा जे पिंधिले नाना अलंकार देई भूषण करिले विनय होइण राणी मातांको कहिले दया रखिथिब पिता मातांको कहिले आशीष कल्याण कर विनय होइले रत्न हांदଳରେ ନେଇ विजे कराइले विनय होइण राणी दासींको कहिले एहि स्नेह रखिथिब सबु प्रजा माने विदाय दियो जाउछि निज कर्मस्थळे शुभ बेले राजा राणी राज्य को गमिले पात्र मंत्री सर्वे संगे संगे घोड़ाइले शंख शबदरे राज्य राज्य कम पाइले शुभनुकूल धरी बाहर होइले किछि दूर गला परे मंदिर भेटिले जय शंख वीर शब्द तुरी बजाइले जेउ मयूरटी राणी माला गिळिथिला राजा राणी को चिन्हण उद्गारिण देला अलंकार पाई राणी हरस होइले सुरदेव राणी शापु मुक्त होई गले एठावरु पात्र मंत्री माने विदा कले तुम्भे माने जाओ भोले आम्भे जीवु भोले सेठावरु पात्र मंत्री विदाय होइले राजा राणी बहुत आशीष जे बांछिले हस्ते पृष्ठे बसी राजा राणी चाली गले बनस्थ कंदरे नदी निकटे मिलिले शंख ध्वनि शब्दरे नदी कंपी गला शब्द शुणिण कुंभीर तड़ित आसिला संगे संगे सभा चंद्र उद्गारिण देला ए जन्मरु मुक्त करंतु हे जे बोइला पुत्र पाई राजा राणी हरस होइले सुरदेव राज्य शापु मुक्त हुओ भोले सभा चंद्र को नहीं कोଳରେ बसाइले सेठावरु राजा राणी सधीरे चलिले महालक्ष्मी नल को से सुदया करिले बेताल मानंको डाकी तहु आज्ञा देले राजार भंडार सर्व पूर्ण करी आस पूर्ण करी मोते आसी कहिबटी बसी एहा शुणी बेताल जे शीघ्र चली गले नल राजांक भंडार संपूर्ण करिले लेउटिण आसी लक्ष्मी पासे जणाइले भंडार पूर्ण शुणिण संतोष होइले ए समय नल राजा राज्य पहुँचिले सिंह द्वार रे पहुँची हरस होइले राजा राणी पात्र मंत्री देखि धाई गले समारोहे पाद तले सर्वे लोटी गले
उठ सर्वे राजा राणी एमंत कहिले जे जहार कार्यक्रमे सर्वे लिप्त हेले अभिषेकर जोगाड़ मंत्री कराइले शुभ बेले राजा राणी अभिषेक हेले बाद्य शब्दरे राजा आनंद लभिले नगर बोली बोली राजा बहु धन देले आनंद होइण राजा प्रजा को पालिले राजा प्रजा आनंद रे संतोष लभिले एहा परे श्री सुदशा व्रत ही पड़िला व्रत करिबाकु राणी राजा को कहिला एमंत ए व्रत बोली इंद्र को कहते इंद्र सहित रे सची ए व्रत करते नारद ऋषि ठारू कथा को शुणिले व्रत को संपूर्ण करी दक्षिणा को देले दक्षिणा पाइण नारद विजे करिले ए विधिर नर नारी लक्ष्मी व्रत कले जेउ माने नारी एही व्रत को करंती तांक बक्षरु लक्ष्मी केभे न जे छाड़ती एणु महालक्ष्मी पादे थाउ मोर मती सदा जय संपूर्ण है सुदशा व्रत।